ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛି। ଲୋକଙ୍କର ସ୍ୱାର୍ଥ ରକ୍ଷା କରିବାରେ, ମୁଣ୍ଡ ପିଛା ଆୟ ବୃଦ୍ଧି କରିବାରେ ଏବଂ ସବୁ କ୍ଷେତ୍ର, କୌଣସି ଗୋଟିଏ କ୍ଷେତ୍ର ଦେଖାନ୍ତୁ ଯେଉଁ କ୍ଷେତ୍ରରେ ଓଡ଼ିଶା ଉନ୍ନତି କରିଛି, ସବୁ କ୍ଷେତ୍ରରେ ଓଡ଼ିଶା ବିଫଳ ହୋଇସାରିଛି। ଏ ଦରିଦ୍ରରେ ଓଡ଼ିଶା ଏକ ନମ୍ବର, ମାତୃମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର, କିନ୍ତୁ ଏହାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଉଛି। ତ ଏଇଟା ଗୋଟେ ବିଚିତ୍ର ରାଜ୍ୟ ଏବଂ ମୁଖ୍ୟମନ୍ତ୍ରୀ 20 ବର୍ଷରେ ଓଡ଼ିଶାର ପରିସ୍ଥିତି ଆଉ ଦିନକୁ ଦିନ ଖରାପ ହେଉଛି। ଯୋଜନା କୌଣସି ତଳ ସ୍ତରକୁ ପହଞ୍ଚୁ ନାହିଁ। ସରକାରୀ ସ୍ତରରେ ଯେଉଁ ବ୍ୟାପକ ଦୁର୍ନୀତି ରହିଛି ଏବଂ ସରକାର ଯେଉଁ ଅଫିସରମାନଙ୍କର ସହଯୋଗରେ ଇଲେକ୍ସନରେ ଜିତୁଛନ୍ତି ଏବଂ ତାଙ୍କୁ ପୁରା 5 ବର୍ଷ ପର୍ଯ୍ୟନ୍ତ ଖୋଲା ଛୁଟ ଦେଇଦେଇଛନ୍ତି, ତୁମେ ଯାହା ଲୁଟିବ ଲୁଟ, ଯାହା ଖାଇବ ଖାଅ, କିନ୍ତୁ ତୁମେ ଇଲେକ୍ସନରେ ଆମ ପାଇଁ କାମ କରିବ। ଏଇ ଯେଉଁ ଚିନ୍ତାଧାରାରେ ସରକାର ଚାଲିଛନ୍ତି, ତାର ଫଳରେ ଓଡ଼ିଶାର କୌଣସି ଉନ୍ନତି ହୋଇପାରୁନି।